ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ସ୍ଵାତି ରଶ୍ମି କ୍ରିଏସନ୍ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟର ୟୁରୋପ ମହାଦେଶ ବିଷୟର ପ୍ରଶ୍ନ ଉତ୍ତର କରିବା ଅଭ୍ୟାସ ଏକ ନମ୍ବର ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ କ ନମ୍ବର ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ ୟୁରୋପର ପ୍ରାକୃତିକ ବିଭାଗଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଅଛି ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମସ୍ଥ ମାଳଭୂମି ମଧ୍ୟଭାଗସ୍ଥ ସମତଳଭୂମି ଓ ଦକ୍ଷିଣ ଭାଗସ୍ଥ ଭଙ୍ଗିଡ଼ ପର୍ବତମାଳା ଓ ମାଳଭୂମି ଖ ନମ୍ବର ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର ଦକ୍ଷିଣରେ ଭୂ ମଧ୍ୟସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ ଏହି ମହାଦେଶ ତିନିପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ ଘ ନମ୍ବର କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆଠାରୁ ଅଲଗା କରୁଛି ୟୁରାଲ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆଠାରୁ ଅଲଗା କରୁଛି ୟୁରାଲ ପର୍ବତ ଶ୍ରେଣୀ ଘ ନମ୍ବର ରାଇନ ନଦୀ କେଉଁ ଜଳରାଶିରେ ପଡ଼ିଅଛି ରାଇନ ନଦୀ ଉତ୍ତର ସାଗରରେ ପଡ଼ିଅଛି ନଅ ନମ୍ବର ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମଲେଖ ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଓକ୍ ଓ ପାଇନ୍ ଛଅ ନମ୍ବର ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମଲେଖ ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ ଅଲଗାହରିଣ ଧଳାଭାଲୁ ସିଲ୍ ଓ ୱାଲରସ୍ ଛଅ ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ ପୃଥିବୀର କ୍ଷୁଦ୍ରତମ ଦେଶର ନାମ ଭାଟିକାନ୍ ସିଟି ଜ ନମ୍ବର ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଗୁଡ଼ିକର ନାମ ଲେଖ ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଗୁଡ଼ିକର ନାମ ଲିଙ୍ଗସ୍ ମିଙ୍କ୍ ପାଲରସ୍ ଓ ଧଳା କୋକିଶିଆଳି ଝ ନମ୍ବର କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ ଋଷିଆ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି ୟୁରୋପ ମହାଦେଶର ଅଧିବାସୀମାନେ ଶିଳ୍ପ ବାଣିଜ୍ୟ ଖଣି କାର୍ଯ୍ୟ ଗମନାଗମନ ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି କେତେକ ଲୋକ ମଧ୍ୟ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଚାଷକାର୍ଯ୍ୟ ସାଧାରଣ ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ ଦୁଇ ନମ୍ବର କାରଣ ଦର୍ଶାଅ କୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ ୟୁରୋପର ଉତ୍ତରରେ ସୁମେରୁ ମହାସାଗର ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଓ ଦକ୍ଷିଣରେ ଭୂ ମଧ୍ୟସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ ୟୁରୋପର ପୂର୍ବଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ ନମ୍ବର ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳମ ଜନ୍ମେ ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ ଫଳରେ ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ ତିନି ନମ୍ବର ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର ইুৰোপৰ তুন্দ্ৰাঞ্চলৰে বাচ কৰাৰ বন্যপ্ৰাণী হেলে বৰিণ ধৰালু চিল ইত্যাদি টাইগা অঞ্চলৰে ৰী হেলে লিংক মিংক এৰমিন্ ধৰা কোকিশিয়া চাৰি নম্বৰ প্ৰভেদ দৰ্শাও তুন্দ্ৰাওঁ টাইগা তুন্দ্ৰা টাইগা ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ ଟାଇଗା ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରାଞ୍ଚଳ ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ ତୁନ୍ଦ୍ରାଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ